ସାଙ୍ଗମାନେ, ଗରମର ହାଲତ କେମିତି ଖରାପ ଦେଖିପାରୁଥିବେ। 5 ମିନିଟ୍ ଲାଇନ୍ କଟୁ କଟୁ ମୋର ଅବସ୍ଥା କେମିତି। Hi everyone, welcome to my mini vlog channel. ବର୍ତ୍ତମାନ ଆମେ ଘରୁ ବାହାରିକି ଆସିପାରୁଛୁ। ଆସିଲା ପରେ ଏପଟେ ଦେଖିବୁ, ଏଠି ସିଗ୍ନାଲ ପଡ଼ିଯାଇଛି। ସାଙ୍ଗମାନେ, ଏଠି ରହିଲା ପରେ ଦେଖିଲି ପାଖରେ ଗୋଟେ ଶୁଖୁଆ ହାଟ ଥିଲା। ସାଙ୍ଗମାନେ, ବହୁତ ଭେରାଇଟିର ଶୁଖୁଆ ଅଛି, ଯାହାକି 10ରୁ 15 ପ୍ରକାର ଭେରାଇଟି ଥିଲା। ସାଙ୍ଗ, ଶୁଖୁଆ କାହାକୁ ଖାଇବାକୁ ପସନ୍ଦ, ଏଇଠୁ ଆସି ସାଙ୍ଗମାନେ ନେବେ। ଏତେ ଭେରାଇଟିର ଶୁଖୁଆ ଥିଲା, କହିଲେ ନ ସରେ। ସାଙ୍ଗମାନେ, ଯେହେତୁ ଆମର ଇଏ ଥିଲା, ଆମେ କହିଲୁ ଯୋଡ଼ି ନେଇ ଯେ ଦେଖିଲା ସବୁ। ଆମେ ତ ବହୁତ ବାଟ ଯାଉଛୁ, ଏଇ ଶୁଖୁଆଟେ ଦେଖିଲେ ନେଇକି ଆଇଲୁ। ତାପରେ ପୁଅ ଏଠି ଗାଡ଼ିରେ କେମିତି ହେଉଛି, "ମମ୍ମି, ଜଲ୍ଦି ଆସ, ଜଲ୍ଦି ଆସ", ଏମିତି କହୁଥାଏ। ଖରା ବହୁତ ଜୋରସେ ହେଉଥାଏ ସାଙ୍ଗମାନେ, ସେଥିପାଇଁ ପୁଅ ଗାଡ଼ିରେ ରହିଲାନି, ଓହ୍ଲେଇକି ଆସି ଶୁଖୁଆ ଦେଖିବାରେ। ଏପଟେ ଟ୍ରେନ୍ ବି ସାଙ୍ଗମାନେ ଆସି ସାରିଛି, ଦେଖିପାରୁଥିବେ। ଖରାକୁ ସମ୍ଭାଳିକି ରହି ହେଇପାରୁନି, ସେଥିପାଇଁ ଆସିଲି ହେରି ଗୋଟେ ଥଣ୍ଡା ନେବାକୁ। ସାଙ୍ଗମାନେ, ଦେଖିପାରୁଥିବେ ସାଇଡ଼୍ରେ ଏମିତି କିଛି ଗୋଟେ 20 ଟଙ୍କା ଥମ୍ସଅପ୍ ନେଇକି ସାଙ୍ଗମାନେ ଆସିଲେ। ଏମିତି ଖରାରେ କାହାକୁ ଥଣ୍ଡା ଥମ୍ସଅପ୍ ପିଇବାକୁ ଇଚ୍ଛା, ନିହାତି ସାଙ୍ଗମାନେ କହିବେ। ଏଠି ଥଣ୍ଡା ପିଇ ସାରିକି ଆମେ ଯେହେତୁ ଯାଉଥିଲୁ ଗୋଟେ କୁଣିଆ ଘର, କିଛି ମିଠା ପିଠା ନେବାକୁ ରହି, ମିଠା ପିଠା ନେଇ ଆସିକି ଏଠି ଗୋଟେ ବରଗଛ ପାଖରେ ରହିଗଲୁ। ସାଙ୍ଗମାନେ, ଗୋଟେ ଏତେ ସୁନ୍ଦର ଲାଗୁଥାଏ। ଏ ବରଗଛ ଜଟଣୀ ଗେଟ୍ ପାଖରେ ଅଛି, ଯିଏ ବି ଦେଖିଥିବେ ସେ ଜାଣିଥିବେ। ଏଇଠି ଦେଉଛନ୍ତି ଦହିବରା 30 ଟଙ୍କାରେ, ଏତେ ଭଲ ଆଉ ଏତେ କ୍ୱାଣ୍ଟିଟିରେ ଦେଉଛନ୍ତି ସାଙ୍ଗମାନେ, କହିବାର ନାହିଁ। ଆପଣ ଦେଖିପାରୁଥିବେ ଦହିବରା ହେଇଛି ମୁଁ ବର୍ତ୍ତମାନ ମୋ ହାତରେ, ମାନେ ଏତେ ଦେଉଛନ୍ତି ଯେ ବୋହି ଯାଉଛି ସାଙ୍ଗମାନେ ବାହାରୁ। ଆଉ ଦହିବରା ଖାଇସାରିକି ପାଖରେ ଜାମୁକୋଳି ସାଙ୍ଗମାନେ ବିକା ହେଉଥିଲା। ଜାମୁକୋଳି ସାଙ୍ଗମାନେ ଏତେ ରେଟ୍ ଥିଲା ଯେ ଆପଣ କହିଲେ ନ ଜଙ୍ଗଲ ପଟେ ଯିଏ ସେ ଜାମୁକୋଳି ଖାଇପାରୁଥିବେ। ଆମେ ଯେହେତୁ ରହୁଛୁ ଇଏ ଭିତରେ, ଆମର ଏପଟେ ଜାମୁକୋଳି ନାହିଁ। ବାସ୍, ଏତିକି କୋଳିକି ସାଙ୍ଗମାନେ 40 ଟଙ୍କା ସେ ନେଲେ। ସେପଟୁ ଆସିକି ବର୍ତ୍ତମାନ ଆମେ ଏପଟକୁ ଆସିଲୁ ଭାରି, କିଛି ମିଠା ନେବାର ଥିଲା। ସାଙ୍ଗମାନେ, ବହୁତ ସାରା ଭେରାଇଟିରେ ମିଠା ଥିଲା। ସାଙ୍ଗମାନେ, ଦେଖିପାରୁଥିବେ, ଝିଲି ଥିଲା, ଏଠି ସବୁ ପ୍ରକାର ମିଠା ଥିଲା। ଯାହା ଆପଣମାନେ ଖୋଜିପାରିବେ, ସେ ଭେରାଇଟିର ସବୁ ମିଠା ଥିଲା। ସାଙ୍ଗମାନେ, ଆମେ ଲାଷ୍ଟକୁ ରସଗୋଲା ଆଉ ତାଡ଼ିଆ ଇଏ ପ୍ୟାକ୍ କଲୁ ସାଙ୍ଗମାନେ, ଆଉ ଗୋଟେ ମିକ୍ସଚର ବିସ୍କେଟ୍, ଏତିକି ଆମେ ସାଙ୍ଗମାନେ ପ୍ୟାକ୍ କରିକି ବର୍ତ୍ତମାନ ଆସିଲୁ ଭାରି। ଆଉ ଏଇ ଦୋକାନଟା ସାଙ୍ଗମାନେ ଗୋଟେ କମେଡ଼ିଆନ୍, ମାନେ ସୁପରଷ୍ଟାର କମେଡ଼ିଆନଙ୍କ ଦୋକାନ, ଆନନ୍ଦ ତାଙ୍କ ନାଁ। ଏମିତି କିଛି ଘରେ ଆସି ସାରିଲା ପରେ ଦେଖିପାରୁଥିବେ ମୋ ପୁଅର ଅବସ୍ଥା କେମିତି। ଦାଦା ସେପଟେ ପୁଅ ବସିଛନ୍ତି ଆଉ ଏପଟେ ଏତେ ଗରମ, ଗରମ ଭିତରେ ଆଉ ଆମେ ଯେହେତୁ ଆସିଛୁ, ଖୁଡ଼ିଙ୍କ ଗୋଟେ କାମ ଲାଗିଯାଇଛି, ରୋଷେଇ କାମଟା। ତାର ପୁଅ ଦେଖିପାରୁଥିବେ, ସେଠି ଗୋଟେ ଛୋଟ ପିଲା ଥିଲା ତାଙ୍କ ଭଡ଼ା ଘର ପାଖରେ, ତାଙ୍କ ଗାଡ଼ି ଦେଖି ପୁରା ଅସ୍ତବ୍ୟସ୍ତ କାନ୍ଦିଲା। ଯେହେତୁ କାନ୍ଦିଲା, ଛୋଟ ପିଲା, ତାକୁ ବୁଝେଇ ହେବନି। ଆସିଲୁ ଭାରି ଗାଡ଼ି ନେବାକୁ ପୁଅ ପାଇଁ ଗୋଟେ। ଦେଖିପାରୁଥିବେ, ଗୋଟେ ଗାଡ଼ି ନେଇକି ଆମେ ବର୍ତ୍ତମାନ ହେଇଛି, ଦେଖିପାରୁଥିବେ, ଗାଡ଼ି ଆଣିଲୁ।